ନମସ୍କାର। ଆଜିର ଏହି ଭିଡ଼ିଓ ସଂଖ୍ୟାରେ ଆମେମାନେ ଶିଖିବା ଏକ ଆକ୍ୟୁପ୍ରେସର ପଏଣ୍ଟ, ଯାହାଦ୍ୱାରା ଆମେ ନିଜର ଚିନ୍ତା ଏବଂ ଚିନ୍ତାରୁ କିପରି ନିଜକୁ ଅଟକାଇ ପାରିବା ଏବଂ ଚିନ୍ତା ଠାରୁ ଯେଉଁ ବିଭିନ୍ନ ପ୍ରକାର ରୋଗ ଜନ୍ମ ନିଏ, ତାକୁ କିପରି ନିଜ ଶରୀର ଠାରୁ ଦୂରେଇ ରଖିପାରିବା, ତା ବିଷୟରେ ଏହି ଆକ୍ୟୁପ୍ରେସର ପଏଣ୍ଟଟି ଶିଖିବା। ଯେତେବେଳେ ଆକ୍ୟୁପ୍ରେସର ପାଠ ଜଣେ ପଢ଼େ, ସେତେବେଳେ ଏହି ପଏଣ୍ଟଟିର ନାମ ହେଲା 100 ରୋଗ ଏବଂ ଏକ ଉପଶମ। ମାନେ ଯେତେବେଳେ ଏହି ଆକ୍ୟୁପ୍ରେସର ପଏଣ୍ଟଟି ଆମେ ପ୍ରତିଦିନ ଅଭ୍ୟାସ କରିବା, ତାହେଲେ ଆମେ 100ଟି ରୋଗକୁ ନିଜ ନିୟନ୍ତ୍ରଣ ବା ନିଜ ଆୟତରେ ରଖିପାରିବା। ଚିନ୍ତା, ଚିନ୍ତା ମାନେ ଯେତେବେଳେ ଆମେ କୌଣସି ଜିନିଷର ବିଷୟରେ ଭାବନା ଆମର ଅଧିକରୁ ଅଧିକ ବଢିଯାଏ ବା ନିଜ କବଳରେ ନଥାଏ, ତାହା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ପରିଣତ ହୁଏ ଏବଂ ତାହା ବିଭିନ୍ନ ପ୍ରକାର ରୋଗକୁ ଜନ୍ମ ଦେଇଥାଏ। ବିଭିନ୍ନ ପ୍ରକାର ରୋଗମାନଙ୍କର ଭିତରେ ବହୁତ ଲମ୍ବା ଲିଷ୍ଟ ରୋଗମାନଙ୍କର ନାଁ ଅଛି, କିନ୍ତୁ କିଛି ଆପଣଙ୍କ ସହିତ ମୁଁ ବାଣ୍ଟିବାକୁ ଚାହୁଁଛି ସେ ରୋଗମାନଙ୍କ ନାଁ ବିଷୟରେ। ଚିନ୍ତା ଅଧିକ ବଢିଲେ ମୁଣ୍ଡରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ଦେଖାଦେଇଥାଏ। କିଛି କିଛି ଆମେ ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା, ମୁଣ୍ଡରେ ଆମର ଦେଖାଯିବ ଯେ ସ୍ମରଣ ଶକ୍ତି ହ୍ରାସ ପାଏ ବା ସ୍ମରଣ ଶକ୍ତି କମିଯାଏ, ଲୋକ ପାଗଳ ହେଇଯିବାର ବି ସମ୍ଭାବନା ଥାଏ ଏବଂ ନିଜର ଯୋଉ ନ୍ୟୁରୋଲୋଜି ବା ସ୍ନାୟୁତନ୍ତ୍ର ଗୁଡ଼ିକ ଆମ ଶରୀରରେ, ସେଗୁଡ଼ିକ ଦୁର୍ବଳ ହୋଇପଡ଼େ। ବେକରେ କଷ୍ଟ, ଆଖିରେ କଷ୍ଟ, ହୃଦୟର ଗତି ବଢ଼ିଯାଏ, ରକ୍ତର ଚାପ ବଢ଼ିଯାଏ ବା ଯାହାକୁ ହାଇ ବ୍ଲଡ ପ୍ରେସର କୁହନ୍ତି। ଆମର ହଜମ କରିବାର ଶକ୍ତି ବା ଡାଇଜେସନ ପାୱାର କମିଯାଏ। ଆମର ଗୋଡ଼ ହାତ ସବୁ ଦୁର୍ବଳ ହୋଇପଡ଼େ ବା ଆମ ଶରୀରର ଏନର୍ଜି ବା ଶକ୍ତିର ଉତ୍ସ କମିଯାଏ। ଆମ ଶରୀରରେ ହେମୋଗ୍ଲୋବିନ୍ କମିଯାଏ ବା ରକ୍ତ କଣିକା କମିଯାଏ। ବିଭିନ୍ନ ପ୍ରକାରର, ଯେମିତିକି ଡାଇବେଟିସ୍ ବି ହେଇପାରେ, କିଡନୀ ଭିତରେ ବି ବହୁତ ପ୍ରକାରର ଅସୁବିଧା ଦେଖା ଦେଇଥାଏ। ଏଇଭଳି ବହୁତ ଲମ୍ବା ରୋଗର ଲକ୍ଷଣ ଗୁଡ଼ିକ ଆମେ ଦେଖିବାକୁ ପାଇଥାଉ। ତ ଗୋଟେ ଛୋଟ ମୂଳ କାରଣ ପାଇଁ ପୁରା ଶରୀରଟି ହଇରାଣ ହେଉଛି, ଏଥିରୁ ଆମେ ଜାଣିଲେ। ତ ଚାଲନ୍ତୁ ନା, କାହିଁକି ଏହି ମୂଳ କାରଣଟିକୁ ହିଁ ଆମ ନିଜ ଶରୀରରୁ କାଢି ବାହାର କରିଦେବା। ସେଥିପାଇଁ ଆମେ ଏଇ ଆକ୍ୟୁପ୍ରେସର ପଏଣ୍ଟଟିକୁ ପ୍ରତିଦିନ ଅଭ୍ୟାସ କରିବା। ଆକ୍ୟୁପ୍ରେସର ପଏଣ୍ଟଟି କେଉଁଠି ଅଛି ନା, ଆସନ୍ତୁ ଦେଖିବା। ଆମର ମୁଣ୍ଡ ଉପରେ ଅଛି। ସେ ପଏଣ୍ଟଟିକୁ କେମିତି ଜାଣିବା ଯେ ଆମେ କେମିତି ପାଇବା? ନିଜ କାନ ଉପରେ ହାତ ରଖନ୍ତୁ, ଯେମିତି ମୁଁ ରଖିଲି ସେମିତି କାନ ଉପର ପୋର୍ସନରେ ହାତ ରଖନ୍ତୁ ଏବଂ ନିଜର ମଝି ଆଙ୍ଗୁଠି ଦୁଇଟିକୁ ମିଶାନ୍ତୁ। ଏଇଠି ଦେଖନ୍ତୁ, ମୁଁ ମିଶାଉଛି। ମଝି ଆଙ୍ଗୁଠି ପଛକୁ ନେବେନି କି ଆଗକୁ ନେବେନି, ଠିକ ମଝିଆ ମଝି। ଯେତେବେଳେ ଏଇ ପଏଣ୍ଟଟି ଆମେ ପହଞ୍ଚିବା, ମନେ କରନ୍ତୁ ଆପଣ ଗୋଟେ ସିଧା ଗାର କାନରୁ ଟାଣିଲେ, ଯୋଉଠି ଏଇଟା ମଝି ଆଙ୍ଗୁଠି ପହଞ୍ଚିବ, ସେଇ ଜାଗାରେ ହିଁ ଆମର ଏଇ ଜାଗାଟି ଆମର ଛୋଟ ପିଲାମାନଙ୍କର, ଯେତେବେଳେ ଛୋଟ ଥାନ୍ତି, ସେମାନଙ୍କର ଏଇ ଜାଗାଟି ବହୁତ ନରମ ଥାଏ। ଏଇଟା ହେଲା ସେଇ ପଏଣ୍ଟ। ଏଇ ପଏଣ୍ଟକୁ ଆମେ ପ୍ରତିଦିନ ଗୋଟେ ଆଙ୍ଗୁଠିର ଟିପର ମାଧ୍ୟମରେ 10 ଥର ଚିପିବା, ଟିକେ କାଟିଲା ଭଳି ଆଉ ସହନୀୟ କାଟିଲା ଭଳି। ଦିନକୁ ତିନିଥର କରିବା, ସକାଳେ 10 ଥର, ଖରାବେଳେ 10 ଥର ଓ ରାତିକି 10 ଥର। ଏହା କରିବା ଦ୍ୱାରା ଆମେ ଚିନ୍ତାରୁ ନିଜକୁ ମୁକ୍ତ ରଖିପାରିବା ଏବଂ ଚିନ୍ତାରୁ ଜନିତ ଯେତିକି ପ୍ରକାରର ରୋଗ ଉତ୍ପନ୍ନ ହୁଏ, ତାଠାରୁ ମଧ୍ୟ ଆମ ଶରୀରକୁ ବଞ୍ଚାଇ ରଖିପାରିବା। ତ ଆଶା କରୁଛି ଆପଣ ଏହି ଭିଡ଼ିଓକୁ ଦେଖି ଅଭ୍ୟାସ କରିବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଓ ଅନ୍ୟମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। କାରଣ ଆମେମାନେ ଆଜିକାଲି ବହୁତ ଚିନ୍ତାରେ ଗ୍ରସିତ। ବିଭିନ୍ନ ପ୍ରକାରର ଚିନ୍ତା ଆମମାନଙ୍କ ଭିତରେ ଦେଖାଦେଉଛି, ଯାହା ଯୋଗୁଁ ବିଭିନ୍ନ ପ୍ରକାରର ରୋଗର ଉତ୍ପତ୍ତି ହେଉଛି। ତ ଆସନ୍ତୁ, ନିଜେ ବି ସ୍ୱସ୍ଥ ରହିବା ଓ ଅନ୍ୟମାନଙ୍କୁ ବି ସ୍ୱସ୍ଥ ରଖିବାରେ ଏକ ଛୋଟ ମାଧ୍ୟମ ବନିବା। ଏତିକି କହି ଏଇ ଭିଡ଼ିଓରେ ମୁଁ ବିଦାୟ ନେଉଛି। ଆସନ୍ତା ଭିଡ଼ିଓରେ ବହୁତ ଏକ ସ୍ୱାସ୍ଥ୍ୟକର ଭଲ ଟିପ୍ସ ସହିତ ଉପସ୍ଥିତ ହେବି। ନମସ୍କାର।